ସେତେବେଳେ ଜମିଦାର ଥାନ୍ତି ଖଣ୍ଡସାହିରେ। ଗୋପବନ୍ଧୁ ମିଶ୍ର ଚୌଧୁରୀ ସେତେବେଳେ ତାଙ୍କର ପିଆଦାମାନଙ୍କୁ ପଠାଇ ସେ ପୋଥିକୁ ଉଚ୍ଛେଦ କଲେ। ସେ ପୋଥି ଯାଇକରି ପହଞ୍ଚିଲା କେଉଁଠି ନା ଖଣ୍ଡସାହି ଗ୍ରାମରେ। ବାବୁରେ ଗୋପବନ୍ଧୁ ଜମିଦାରଙ୍କ ପାଖରେ ଯେତେବେଳେ ସେ ପୋଥି ରହେ ଜମିଦାର ଉଚ୍ଛେଦ ହେଲା। ଗୋପବନ୍ଧୁ ସାହେବ ଜମିଦାର ପ୍ରାଣତ୍ୟାଗ କଲେ। ସମସ୍ତେ ଭାବିଲେ ଇଏ ପୋଥି ତାଳପତ୍ର କାଳ ସାଜିଲା। ତେଣୁ ତାଙ୍କର ଭାଇ ଥିଲେ ଉତ୍ତମ ମିଶ୍ର, ତାଙ୍କ ପାଖରେ ରହିଲା ସେ ପୋଥି। ସେ ମଧ୍ୟ ପାରାଲିସିସରେ ଦେହାନ୍ତ ହେଲେ। ତାପରେ କହିଲା ଖଣ୍ଡ ସାହି ଗ୍ରାମେ ଖଣ୍ଡାୟତ କୂଳେ ବାସୁ ମହାତୀ ତା ନାମ କଳଙ୍କର ସାପ୍ୟତା ଅଙ୍ଗେ ପଡ଼ିବ ଶୂନ୍ୟ ବ୍ରହ୍ମେ ଥିବ ଧ୍ୟାନ। ବାବୁରେ ସେଇ ଶ୍ରୀବତ୍ସ ବାସୁଦେବ ତାଙ୍କ ପାଖରେ ପୋଥି ରହିଲା। ବାବେ ଆମେ ହେଉଛୁ ତାଙ୍କର ସେବାକାରୀ, ସେଇ ଶ୍ରୀବତ୍ସ ବାସୁଦେବଙ୍କର ଆମେ ଆଶ୍ରିତ ହେଲୁ। ସେ ପୋଥି ଅଦ୍ୟାବଧି ଆମରି ପାଖରେ ରହିଛି। କିନ୍ତୁ ସେଇ ପୋଥି ବାବୁରେ ତାଧିରୁ କିଛି ଉଦ୍ଧାର କରିଥିଲେ ବାବାଜୀ ପରମାନନ୍ଦ ଦାସ। ଯେତେ ବହି ଦେଖିବ ଲେଖା ହେଇଥିବ ପ୍ରକାଶକ ପରମାନନ୍ଦ ଦାସ, ତାକୁ ସେ ଅନେକ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଯାହା ଆମେ କରିପାରିନଥିଲୁ ପରମାନନ୍ଦ ବାବାଜୀ ପ୍ରତ୍ୟେକ ପ୍ରକାଶାଳୟ ପାଖରେ ଯାଇ ବହୁତ ଦୁଃଖ କଷ୍ଟ ସହ ଅନେକ ଶାସ୍ତ୍ରମାନ ପ୍ରକାଶ କରିଛନ୍ତି, ଯାହାକୁ ଏ କଥାକାରମାନେ ସେହି ବହିକାଣି ପଢ଼ୁଛନ୍ତି। କିନ୍ତୁ ତା ଦେହରେ କିଏ ଯେ ଏଇଭଳିଆ ଶବ୍ଦ ପୁରେଇ ଦେଇଛି ଯେ ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ମହାପୁରୁଷ କେମିତି ସେ ଇଞ୍ଜିନ ବୋଲିକିରି କହିଲେ, ଷ୍ଟେସନ ବୋଲି କହିଲେ? ବାବୁରେ ଆକୁ କେହି ସମୀକ୍ଷା କରିନାହାନ୍ତି, ତାହେଲେ ଏଠି କଥାଟା କ'ଣ ହବ? କହିଲା ବୈରୀ ମୂଷାପେଡ଼ି ଜାଣ ସେଠି ରେଳ କଳ ହୋଇବ ଚୂର୍ଣ୍ଣ। ଯାଇ ଫୁଲ ଆଲୋ ଯାଇ ଫୁଲ ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଯାଇ ଫୁଲ